Hello friends, welcome back to my channel. ଆଜି ମୁଁ ଆପଣମାନଙ୍କୁ 40 ଇଞ୍ଚର ଫୋର୍ ଟକ୍ସ ବ୍ଲାଉଜ୍ କଟିଂ ବତେଇବି, ବହୁତ ଇଜି ମେଥଡ଼। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ 80 ସେଣ୍ଟିମିଟର କପଡ଼ା ନେଇଛି। 80 ସେଣ୍ଟିମିଟରରେ 40 ଇଞ୍ଚର ବ୍ଲାଉଜ୍ କଟିଂ କରିକି ବତେଇବି। ଏଠି ଦେଖନ୍ତୁ, ଫୁଲ୍ ଲେନ୍ଥ 15.5 ଇଞ୍ଚ ନେଇଛି। ଫିର୍ ଏଠି ଆମେ ଲାଇନ୍ ଖିଚିଦେବା। ଏଇଠି ଆମେ ସୋଲ୍ଡର ନେବା। ସୋଲ୍ଡର ଦେଖନ୍ତୁ, ମୁଁ 5.25 ଇଞ୍ଚ, 5.25 ନେଇଛି। ଫିର୍ ସୋଲ୍ଡରରୁ ତଳକୁ ଆମେ ଆର୍ମ ହୋଲ୍ ପାଇଁ ନେବା। ଆର୍ମ ହୋଲ୍ ମୁଁ 6 ଇଞ୍ଚ ନେଇଛି। ଏଠି ମୁଁ 1 ଇଞ୍ଚ ଦେଇକରି ଏମିତି ସେପ୍ ଦେଇ ଦେଇଛି। ଫିର୍ ଆମେ ଚେଷ୍ଟ ନେବା। 40ର ଚାରି ହିସ୍ସା ହେଉଛି 10 ଇଞ୍ଚ। 40ର ଚାରି ହିସ୍ସା 10 ଇଞ୍ଚ, ସିଲାଇ ପାଇଁ 2 ଇଞ୍ଚ, ତ 12 ଇଞ୍ଚ। ଚେଷ୍ଟରୁ କମର ଯାଏଁ ସିଧି ରେଖା କାଟିକି ଆମେ ଏମିତି କଟିଂ କରିନେବା। ଏ ଦେଖନ୍ତୁ, ହୋଇଗଲା। ଏବେ ଆମେ ଟକ୍ସ ପାଇଁ ନିଶାନ ଦେବା। ଟକ୍ସ ପାଇଁ ମୁଁ ଏଠି 5.5 ଇଞ୍ଚ ନେଲି ଆଉ ଉପର ତରଫ ପାଇଁ 4.5 ଇଞ୍ଚ ନେବା। ଫିର୍ ଦୋନୋ ତରଫ ଆମେ ଅଧା ଅଧା ଇଞ୍ଚ ନେଇକି ଆମେ ଏମିତି ଜଏଣ୍ଟ କରିନେବା। ଫିର୍ ଦୁସରା ତରଫ ବି ଏମିତି ହିଁ କରିବା। ମେନ୍ 4.5 ଇଞ୍ଚ ନେବା, ଦୁଇ ତରଫରେ ଅଧା ଅଧା ଇଞ୍ଚ ନେଇକି ଟକ୍ସର ନିଶାନ ଦେବା। ଟକ୍ସର ନିଶାନ ହେଇଗଲା। ଏବେ ଆମେ ନେକ୍ର ନେବା। ନେକ୍ ପାଇଁ ଆମେ 2 ଇଞ୍ଚ ନେବା और ନେକ୍ର ଲମ୍ବାଇ ପାଇଁ ଆମେ 10 ଇଞ୍ଚ ନେବା। ଆପଣ ଜ୍ୟାଦା ନେଇପାରନ୍ତି, ମୁଁ ଏଠି 10 ଇଞ୍ଚ ନେଇଛି। ଫିର୍ ଏମିତି ଆମେ ବ୍ରଡ଼ ଟିକେ କରିଦେବା। ଏ ଦେଖନ୍ତୁ, ଆମର ବେକ୍ ପାର୍ଟର ପୁରା ଡ୍ରଇଂ और କଟିଂ ହେଇଗଲା। ଆମେ ଏବେ ଫ୍ରଣ୍ଟ ପାର୍ଟ କାଢ଼ିବା। ତ ଫ୍ରଣ୍ଟ ପାର୍ଟ ପାଇଁ ଆମେ ବେକ୍ ପାର୍ଟକୁ ହିଁ ୟୁଜ୍ କରିକି ଫ୍ରଣ୍ଟ ପାର୍ଟ କାଢ଼ିବା। ତ ଏଠି ଦେଖନ୍ତୁ, ବେକ୍ ପାର୍ଟକୁ ମୁଁ ଏମିତି ରଖିଦେଲି। ଆମେ ଟିକେ ସାଇଡ଼ରେ ଦେଖନ୍ତୁ, 1 ଇଞ୍ଚ ଛାଡ଼ି ଦେଇଛି। ତାପରେ ଆମେ ଏମିତି ବେକ୍ ପାର୍ଟକୁ ରଖିକି ଚାରି ତରଫ ଆମେ ଚକ୍ରେ ନିଶାନ ଦେଇଦେବା। ଏଠି ଦେଖନ୍ତୁ, 1 ଇଞ୍ଚ ମୁଁ ଛାଡ଼ି ଦେଇଛି। ଦେଖନ୍ତୁ, ପୁରା ବେକ୍ ପାର୍ଟର ଡ୍ରଇଂ ହେଇଗଲା। ଆମେ ଏବେ ଫ୍ରଣ୍ଟ ପାର୍ଟ କରିବା। ତ ଏଠି ଆମେ କାଜ ବଟନ୍ ପାଇଁ ଆମେ ଆଧା ଇଞ୍ଚ ଛାଡ଼ିଦେବା। ହେଇଗଲା। ଏଠି ଆମେ 2 ଇଞ୍ଚ ନେବା और ଏ ତରଫ ଆମେ 1.25 ଇଞ୍ଚ, ମତଲବ 1.25 ନେବା ଆଉ ଏମିତି କ୍ରସ୍ରେ ଦେଇଦେବା। ଏଇଟା କ୍ରସ୍ ପट्टी ହେଇଗଲା। ଯଦି ଆମେ ବେକ୍ ପାର୍ଟକୁ ହିଁ ରଖିକି ଆମେ 1 ଇଞ୍ଚ ଯଦି ବଢ଼େଇ ଦେବା, ତ ଆମର ଏଇଟା କ୍ରସ୍ ପट्टी ବି ହେଇଗଲା। ଲେକିନ୍ ଆମେ ଏବେ 80 ସେଣ୍ଟିମିଟର କପଡ଼ା ନେଇଛେ, ତ ସ୍ଲିଭ୍ସକୁ ଆମର ଛୋଟ ପଡ଼ିବ। ତ ଆମେ 1 ଇଞ୍ଚ ବଢ଼େଇଲେନି, ଆମେ ସାଇଡ଼୍ରେ କାଢ଼ିବା। ଏଠି ଆମେ 4.5 ଇଞ୍ଚ ନେବା ଟକ୍ସ ପାଇଁ, ଉପର ତରଫ 3 ଇଞ୍ଚ ନେବା ଆଉ ଦୁଇ ସାଇଡ଼୍ରେ 1 1 ଇଞ୍ଚର ନିଶାନ ଦେଇକି ଏମିତି ଟକ୍ସର ସିଲାଇ କରିବା। ଫିର୍ ଏଠୁ 1.5 ଇଞ୍ଚ, ଫିର୍ ଏ ମିଡ଼ଲରୁ ଏଠୁ 1.5 ଇଞ୍ଚ, ମିଡ଼ଲରୁ ଏ ସାଇଡ଼୍ 1.5 ଇଞ୍ଚ, ଏ ସାଇଡ଼୍ 1.5 ଇଞ୍ଚ। ଆମେ ଏମିତି କ୍ରସ୍ରେ ଏମିତି ତୀରା କାଟିବା। ଏ ତରଫ ବି କ୍ରସ୍ରେ ହିଁ କରିବା। କ୍ରସ୍ରେ କଲେ ନା ଆମର କଟୋରୀ ବହୁତ ଭଲ ବସିଥାଏ। ଫିର୍ ଏ ସାଇଡ଼୍ରେ ଦେବା ପାଇଁ ଆମେ ଏମିତି ମିଡ଼ଲରୁ ଏମିତି ଗୋଟେ ଲାଇନ୍ ଖିଚିବା। ଫିର୍ ମିଡ଼ଲରୁ 2 ଇଞ୍ଚ ଛାଡ଼ିକି ଆମେ ଏମିତି ଟକ୍ସ ଦେବା। ଗୋଟେ ଟକ୍ସ 1 1 ଇଞ୍ଚର ଆଉ ବାକି ଏଯା ସବୁ ଟିକେ ଆଧା ଇଞ୍ଚ ଧରିକି ଆମେ ଟକ୍ସ ଦେବା। ଏଠି ନେକ୍ ପାଇଁ 2 ଇଞ୍ଚ ଆଉ ନେକ୍ର ଲମ୍ବାଇ ପାଇଁ 6.5 ଇଞ୍ଚ ଦେଇକି ଏମିତି ରାଉଣ୍ଡ ନେକ୍ ଦେଇଦେବା। ହେଇଗଲା ଆମର ଫ୍ରଣ୍ଟ ପାର୍ଟ। ଏବେ ଆମେ କଟିଂ କରିବା। ଏଠି ଦେଖନ୍ତୁ, କ୍ରସ୍ରେ ଆମେ ଏମିତି ଜଏଣ୍ଟ କରିନେବା। ଦେଖନ୍ତୁ, ମୁଁ ଆଧା ଇଞ୍ଚ ବଢ଼େଇ ଦେଲି। ଯେତେବେଳେ ଆମେ ଟକ୍ସ ଦେବା, ତ ଆମର କପଡ଼ା କମ୍ ପଡ଼ିଥାଏ, ତ ସେଠୁ ଆମେ ବଢ଼େଇ ଦେଲେ କପଡ଼ା ଆମର ବରାବର ହୋଇଯାଏ। ତ ଆମେ ଟିକେ ଏମିତି ବଢ଼େଇ ଦେବା। ଫିର୍ ଏ ବାଲା ପାର୍ଟକୁ ଆ ଉପରେ ରଖିକିରି ଆମେ ଏମିତି ଟିକେ ଉପରେ ଏମିତି ଟେପ୍ କରିନେବା। ତ ଏ ଦେଖନ୍ତୁ, ଏ ସାଇଡ଼୍ ପୁରା ଚକ୍ର ନିଶାନ ଆସିଗଲା। ଯେମିତି ଆସିଛି, ସେମ୍ ଆମେ ତା ଉପରେ ଉପରେ ଡ୍ର କରିନେବା। ଆମର ଏ ଫ୍ରଣ୍ଟ ପାର୍ଟ ବି ହେଇଗଲା। ଏବେ ଆମେ କ୍ରସ୍ ପଟି କାଢ଼ିବା। ଦେଖନ୍ତୁ, ଲମ୍ବାଇ ଅଛି 13 ଇଞ୍ଚ, ତ ଆମେ 12 ଇଞ୍ଚ ନେବା। କମେ ଟକ୍ସ ଦେଲା ପରେ ଆମର ପାର୍ଟ ଛୋଟ ହୋଇଯାଏ, ତ ଆମେ 12 ଇଞ୍ଚ ଦେବା। ତ ଏଠି ଆମେ ଲମ୍ବାଇ ଆମେ 12 ଇଞ୍ଚ ନେବା। ହେଇଗଲା। ଆମେ ଗୋଟେ ସାଇଡ଼୍ରେ 2 ଇଞ୍ଚ କରିଥିଲେ ଆଉ 1 ଇଞ୍ଚ ବଢ଼େଇକି ନେଇଥିଲେ ଆମର କ୍ରସ୍ ପଟି ହେଇଯାଇଥାନ୍ତା। ତ ଗୋଟେ ସାଇଡ଼୍ 3 ଇଞ୍ଚ ଆଉ ଗୋଟେ ସାଇଡ଼୍ରେ 1.25 ଇଞ୍ଚ କରିଥିଲେ, ତ 2.25 ଇଞ୍ଚ, 1 ଇଞ୍ଚ ଆମେ ଏଡ଼୍ କରିନେବା। ତ ଆମର ଦେଖନ୍ତୁ, ଏଠି କ୍ରସ୍ ପଟି ହେଇଗଲା। ଏ ସାଇଡ଼୍ର କପଡ଼ାରେ ଆମେ କ୍ରସ୍ ପଟି କାଟିଦେଲେ, ତ ଆମର 80 ସେଣ୍ଟିମିଟର କପଡ଼ାରେ ଆମର ହେଇଯାଏ। ଇଏ ଦେଖନ୍ତୁ, ଏଠି ଆମେ 2 ଇଞ୍ଚ ନେଇଥିଲେ, 2 ଇଞ୍ଚ ନେଇଥିଲେ, 1 ଇଞ୍ଚ ବଢ଼େଇ ଦେଲେ। ଏଠି 1.25 ଇଞ୍ଚ ନେଇଥିଲେ, 1 ଇଞ୍ଚ ବଢ଼େଇ ଦେଲେ। ବାସ୍, ଆମର ଇଏ କ୍ରସ୍ ପଟି ହେଲା। ଆପଣମାନଙ୍କର ଯଦି କପଡ଼ା ବଡ଼ ଥାଏ, ତ ଏଠି ଆପଣ କ୍ରସ୍ ପଟି କାଢ଼ିପାରିବେ। ଲେକିନ୍ ମୋ କପଡ଼ା ଛୋଟ ଥିବାରୁ ମୁଁ ଏମିତି ସାଇଡ଼୍ର କପଡ଼ାରେ କାଢ଼ିଦେଲି। ହେଇଗଲା କ୍ରସ୍ ପଟି। ଏବେ ଆମେ ସ୍ଲିଭ୍ସ କାଢ଼ିବା। ସ୍ଲିଭ୍ସ ପାଇଁ ଦେଖନ୍ତୁ, ଏଠି କପଡ଼ାକୁ ମୁଁ ଚାରି ଫୋଲ୍ଡ କରିନେଲି। ଫିର ଆମର ଏଠି ସ୍ଲିଭ୍ସର ଲମ୍ବାଇ ନେବା। ତ ସ୍ଲିଭ୍ସର ଲମ୍ବାଇ ମୋର ଏଠି 6 ଇଞ୍ଚ ଅଛି। ମୁଁ ସିଲାଇ ପାଇଁ 1 ଇଞ୍ଚ ଏଡ଼୍ କରିବି, 7 ଇଞ୍ଚ ନେବା। ଆଉ ଏଠି 3.5 ଇଞ୍ଚରେ ନିଶାନ ଦେଇଦେବା। ଏଠି 7 ଇଞ୍ଚ ନେଲି, ତ ଏଠି ଆମେ 4 ଇଞ୍ଚ ନେବା, 3 ଇଞ୍ଚ ମାଇନସ୍ କରିକି ନେବା। ଆକୁ ଏମିତି ଆମେ କ୍ରସ୍ରେ ଜଏଣ୍ଟ କରିନେବା। ଫିର ଆମର ଇଏ ଦେଖନ୍ତୁ, ଇଏ ରାଉଣ୍ଡ କେତେ ଆସୁଛି? 9 ଇଞ୍ଚ ଆସୁଛି। ତ ଏଥିରେ ଆମେ 2 ଇଞ୍ଚ ଏଡ଼୍ କରିବା, ତ 11 ଇଞ୍ଚ ଆମେ ନେବା। ଆମର ଏଇଟା ଛୋଟ ପଡ଼ୁଛି, ତ ଆମେ ଜଏଣ୍ଟ କରିବା ଏଠି। ଏଠି ଆମର ସ୍ଲିଭ୍ସ ରାଉଣ୍ଡ ବି 7.5 ଇଞ୍ଚ ଆସୁଛି। ଏଠିରେ ବି 2 ଇଞ୍ଚ ଏଡ଼୍ କରିବା ସିଲାଇ ପାଇଁ। ଦେଖନ୍ତୁ, ଏଠି ସ୍ଲିଭ୍ସ ହେଇଗଲା। ତ ଆମେ ଏବେ ଜଏଣ୍ଟ ପାଇଁ ଆମେ କପଡ଼ା କାଢ଼ିବା ଏମିତି। ଇଏ ବି ଚାରିଟା କପଡ଼ା ଦେଖନ୍ତୁ, ଚାରି ଫୋଲ୍ଡ ହେଇଗଲା। ଆକୁ ଏମିତି କ୍ରସ୍ରେ କାଢ଼ି ନେବେ। ଦେଖନ୍ତୁ, ଜଏଣ୍ଟ ହେଲା ପରେ ଆମର 11 ଇଞ୍ଚ ଆସିଯିବ। ତ ଇଏ ଆମର ସ୍ଲିଭ୍ସର ବି କଟିଂ ହେଇଗଲା। ଇଏ ଆମର ବ୍ୟାକ୍ ପାର୍ଟ और ଇଏ ଆମର କ୍ରସ୍ ପଟି। ଏଇଟା ଆମର ଫ୍ରଣ୍ଟ ପାର୍ଟ। ବହୁତ ଇଜି ମେଥଡ଼। ଦେଖନ୍ତୁ, ଆମର ଏଠି ପୁରା କଟିଂ ହେଇଗଲା 40 ଇଞ୍ଚର ଫୋର୍ ଟକ୍ସ ବା ସାଧା ବ୍ଲାଉଜ୍। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching. Bye bye.